କଲମର ଚଞ୍ଚଳତା। ହଁ ମୋ ବାପାଙ୍କ ପରି। ଡେଣା ନାହିଁ ମୋର ଉଡ଼ୁଛି ଆଜି ମୁଁ ବାପାଙ୍କ ହାତକୁ ଧରି। ଡେଣା ନାହିଁ ମୋର ଉଡ଼ୁଛି ଆଜି ମୁଁ ବାପାଙ୍କ ହାତକୁ ଧରି। ମନ ଆକାଶରେ ସଜାଇଛନ୍ତି ସେ ମୋତେ ତାଙ୍କ କୁନି ପରି। ହଁ ମୋ ବାପାଙ୍କ ପରି। ପସନ୍ଦ ଜିନିଷ ଆଣି ସେ ଦିଅନ୍ତି ଯେଉଁଟା ବି ମୁଁ ଚାହେଁ। ପସନ୍ଦ ଜିନିଷ ଆଣି ସେ ଦିଅନ୍ତି ଯେଉଁଟା ବି ମୁଁ ଚାହେଁ। ନିଜର ପଛକେ ଗୋଟିଏ ଜାମାରେ ବର୍ଷ ବର୍ଷ ବିତିଯାଏ। ହଁ ମୁଁ ବାପାଙ୍କ ପରି। ଦୁଃଖ ଯେବେ ଆସେ ମୋହରି ପାଖକୁ ଢାଲ ସେ ନିଜକୁ ବନାନ୍ତି। ଦୁଃଖ ଯେବେ ଆସେ ମୋହରି ପାଖକୁ ଢାଲ ସେ ନିଜକୁ ବନାନ୍ତି। ତାଙ୍କ ପ୍ରାର୍ଥନାରେ କି ଯାଦୁ କେଜାଣି ଈଶ୍ୱର ବି ବୋଧେ ଡରନ୍ତି। ହଁ ମୋ ବାପାଙ୍କ ପରି। ସବୁ ଋତୁ ପରା ସମାନ ତାଙ୍କଠେ ନାହିଁ ବର୍ଷା ନାହିଁ ଶୀତ। ସବୁ ଋତୁ ପରା ସମାନ ତାଙ୍କଠେ ନାହିଁ ବର୍ଷା ନାହିଁ ଶୀତ। ସାରା ଜୀବନ ସେ ସଂଘର୍ଷ କରନ୍ତି ଗଢ଼ିବେ ମୋ ଭବିଷ୍ୟତ। ହଁ ମୋ ବାପାଙ୍କ ପରି। ରାଗ ଅଭିମାନ ସବୁ ସେ ସହନ୍ତି ତଥାପି ବୁଝନ୍ତି ଅଳି। ରାଗ ଅଭିମାନ ସବୁ ସେ ସହନ୍ତି ତଥାପି ବୁଝନ୍ତି ଅଳି। ସେଥିପାଇଁ ବୋଧେ ଦୁନିଆ ପୂଜୁଛି ପିତାଙ୍କୁ ଦେବତା ଭଳି। ହଁ ମୋ ବାପାଙ୍କ ପରି। ଲୋଡ଼ା ନାହିଁ ମୋର କୋଉ ସେହେଜାତ। ଲୋଡ଼ା ନାହିଁ ରାଜକୁମାର। ଲୋଡ଼ା ନାହିଁ ମୋର କୋଉ ସେହେଜାତ। ଲୋଡ଼ା ନାହିଁ ରାଜକୁମାର। ବାପା ପରା ମୋର ଚଳନ୍ତି ଦେବତା ତାଙ୍କ ପାଦେ କୋଟି ଜୁହାର। ବାପା ପରା ମୋର ଚଳନ୍ତି ଦେବତା ତାଙ୍କ ପାଦେ କୋଟି ଜୁହାର। ହଁ ମୋ ବାପାଙ୍କ ପରି। ହଁ ମୋ ବାପାଙ୍କ ପରି। ଥ୍ୟାଙ୍କ ୟୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।